ଏସ୍ସିବି କୋଭିଡ୍ ହସ୍ପିଟାଲରୁ କରୋନା ରୋଗୀ ନିଖୋଜ। ଗତକାଲଠାରୁ କୋଭିଡ୍ ବେଡ୍ରୁ ଗାୟବ ଅଛନ୍ତି ଜଗତସିଂହପୁର ଜିଲ୍ଲାର ଅନନ୍ତ ଚରଣ ସାହୁ। ବାପାଙ୍କୁ ଖୋଜି ଖୋଜି ଦୁଇ ପୁଅ ନାନ୍ତ ହେଲେଣି। ଶେଷରେ ମଙ୍ଗଳବାର ଥାନାରେ ଏନେଇ ଏତଲା ଦେଇଛନ୍ତି ପୁଅ ଦୀପକ କୁମାର ସାହୁ। କୋଭିଡ୍ରେ ଆକ୍ରାନ୍ତ ହୋଇ ଅନନ୍ତ ଘରେ ଚିକିତ୍ସା ହେଉଥିଲେ, ତେବେ 25 ତାରିଖ ଦିନ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଏସ୍ସିବି କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲଠାରୁ ସେ ଆଉ କୋଭିଡ୍ ବେଡ୍ରେ ନଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ନିଖୋଜ ଅନନ୍ତଙ୍କର ବୟସ 71 ବର୍ଷ ବୋଲି ଜଣାପଡ଼ିଛି। ବାପା କୋଭିଡ୍ ପଜିଟିଭ୍ ଥିଲେ ଆଉ ମଙ୍ଗଳବାର ଦିନ ଜଗତସିଂହପୁର ନେଇଥିଲୁ। ଖରାପ ଥିଲା, ତାପରେ ଭିତରୁ କଟକ ପଡ଼ିଥିଲି। ତେଣୁ ରାତି 11:30 ରାତି କଟକରେ ପହଞ୍ଚିକି ତାଙ୍କୁ ଛାଡ଼ିକି ଆଡ଼ମିସନ୍ କରି ଯାଇଥିଲି। ଆଉ ସେ ତାଙ୍କ ଲୋକ ଥିଲେ, ସେମାନେ ଆଡ଼ମିସନ୍ କରିବେ ବୋଲି କହିଥିଲେ। ତେଣୁ ଆମେ କେହି ରହିନଥିଲୁ। କାଲି ଯେତେବେଳେ ଆସିଲୁ, ସେମାନେ ଆମକୁ କିଛି ଜଣାଜଣି କିଛି ନାହିଁ। କାଲି ସେ ଫାଇଲ୍ ଦେଖିଲା, ଫାଇଲ୍ରେ କହିଲେ ଏ ଲୋକ ମିସ୍ ଅଛନ୍ତି, ତ ସେ ଜାଗାରେ ଆଉ ଜଣେ କିଏ ଅଛନ୍ତି ପେସେଣ୍ଟ। ମୁଁ ପଚାରିଲି ମିସ୍ କେମିତି ହେଲେ କ'ଣ ନା, ଆମେ ସେ ବିଷୟରେ କିଛି କହିପାରିବୁନି, କିଛି ଖବର ନାହିଁ।